ନମସ୍କାର ଆଜିର ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଖବର ଆରମ୍ଭ କରୁଛି ଏଗାର ହଜାର ତିନିଶହ ସତାନବେଟି ଗାଁରେ କଟିବ ବିଦ୍ୟୁତ୍ ଯୋଗାଣ ରାଜ୍ୟର ଏଗାର ହଜାର ତିନିଶହ ସତାନବେଟି ଗାଁରେ ବିଦ୍ୟୁତ୍ ସଂଯୋଗ କରିବାକୁ ସେସୁ ନିଷ୍ପତ୍ତି ନେଇଛି ସେସୁ ଦ୍ୱାରା ଏହି ଅଭିଯାନ ଚଳିତ ମାସ ଷୋହଳ ତାରିଖ ଠାରୁ ଆରମ୍ଭ ହେବ ବକେୟା ବିଲ୍ ଥିବା ଗ୍ରାହକଙ୍କ ଘରକୁ ଯାଇ କମ୍ପାନୀର କର୍ମଚାରୀମାନେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିବେ ଶେସୁର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅରୁଣ ରୋଥା ଆଜି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଓଡ଼ିଶାରେ କମିଛି ଚାଷୀ ଆତ୍ମହତ୍ୟା କୃଷକ ଆତ୍ମହତ୍ୟା ରୋକିବାରେ ଓଡ଼ିଶାର ଉଲ୍ଲେଖନୀୟ ସଫଳତା ହାସଲ କରିଛି ଦୁଇ ହଜାର ଅଠରରେ ରାଜ୍ୟରେ ଜଣେ ମଧ୍ୟ କୃଷକ ଆତ୍ମହତ୍ୟା କରିନାହାନ୍ତି ବୋଲି ଗୁରୁବାର ଦିନ ପ୍ରକାଶିତ ଜାତୀୟ କ୍ରାଇମ୍ ରିପୋର୍ଟ ବ୍ୟୁରୋ ରିପୋର୍ଟରେ ଜଣାପଡ଼ିଛି ଜାତୀୟ କ୍ରାଇମ୍ ରେକର୍ଡ଼ ବ୍ୟୁରୋ ପକ୍ଷରୁ ଆଜି ଦୁଇ ହଜାର ଅଠର ରିପୋର୍ଟ ପ୍ରକାଶ ପାଇଛି ଏଥିରେ କୁହାଯାଇଛି ଯେ ଦୁଇ ହଜାର ଅଠରରେ ଭାରତରେ ସାମଗ୍ରିକ ଭାବେ କୃଷକ ଆତ୍ମହତ୍ୟା ହ୍ରାସ ପାଇଛି ଦୁଇହଜାର ଅଠରରେ ମୋଟ ଦଶ ହଜାର ତିନିଶହ ଅଣଚାଶ ଜଣ କୃଷକ ଓ କୃଷି ସମ୍ପର୍କିତ ଲୋକ ଆତ୍ମହତ୍ୟା କରିଛନ୍ତି ଏମାନଙ୍କ ମଧ୍ୟରୁ ପାଞ୍ଚ ହଜାର ସାତଶହ ତେଷଠି ଜଣ କୃଷକ ଓ ଚାରି ହଜାର ପାଞ୍ଚଶହ ଛୟାଅଶୀ ଜଣ କୃଷି ଶ୍ରମିକ ଅଛନ୍ତି ଏଥର ଖରା ଛୁଟିରେ ଶିକ୍ଷକମାନଙ୍କୁ ମିଳିବନି ଛୁଟି ଖରା ଛୁଟିରେ ସ୍କୁଲରେ ପିଲାଙ୍କ ପାଇଁ ହେବ ଏକ୍ସଟ୍ରା କ୍ଲାସ୍ ଏଣିକି ଖରା ଛୁଟିରେ ମଧ୍ୟ ଶିକ୍ଷକ ପାଠପଢ଼ାରେ ଦୁର୍ବଳ ପିଲାଙ୍କୁ କରିବେ କ୍ଲାସ୍ ଗ୍ରୀଷ୍ମ ଅବକାଶରେ ବିଦ୍ୟାଳୟରେ ଚାଲିବ ସ୍ୱତନ୍ତ୍ର କ୍ଲାସ୍ ଖରା ଛୁଟିରେ ପାଠପଢ଼ାରେ ଦୁର୍ବଳ ଥିବା ଛାତ୍ରଛାତ୍ରୀଙ୍କ କ୍ଲାସ୍ ନେବେ ଶିକ୍ଷକ ଉଜ୍ଜଳ ଉତ୍ଥାପନ ଉତ୍କର୍ଷ ମାଧ୍ୟମରେ ପାଠ ପଢ଼ାଇବେ ଶିକ୍ଷକ ଛୁଟି ସମୟରେ ମଧ୍ୟ ଶିକ୍ଷକମାନଙ୍କର ରୋଟେସନ୍ ଡ୍ୟୁଟି ଥାଏ ସେହି ସମୟରେ ଡିୟୁଟିକୁ ଆସୁଥିବା ଶିକ୍ଷକ ଏକ୍ସଟ୍ରା କ୍ଲାସ୍ ନେବେ ଏ ନେଇ ଆଜି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନନ୍ଦନକାନନରେ ବଢ଼ିଲା ବାଘ ସଂଖ୍ୟା ସାରା ରାଜ୍ୟରେ ପଶୁପ୍ରେମୀମାନଙ୍କ ପାଇଁ ଖୁସି ଖବର ନନ୍ଦନକାନନରେ ବାଘ ସଂଖ୍ୟାରେ ଯୋଡ଼ି ହେଲେ ଦୁଇ ନୂଆ ଅତିଥି ଆଜି ସକାଳୁ ନନ୍ଦନକାନନରେ ବାଘୁଣୀ ସ୍ନେହା ଓରସରୁ ଜନ୍ମଗ୍ରହଣ କରିଛନ୍ତି ଦୁଇ ବାଘ ଶାବକ ବାଘୁଣୀ ସ୍ନେହାୁ ଏହି ଦୁଇ ଛୁଆ ପ୍ରସବ କରିଥିଲାବେଳେ ପ୍ରଥମ ବାଘଛୁଆଟି ଭୋର୍ ତିନିଟା ଅଠଚାଳିଶ ମିନିଟ୍ ଓ ଦ୍ୱିତୀୟ ଛୁଆଟି ଭୋର୍ ପାଞ୍ଚଟା ବେଳେ ଜନ୍ମ ହୋଇଛନ୍ତି ପଦୋନ୍ନତି ପାଇଁ ଅଦାଲତ ଏଣିକି ପଦୋନ୍ନତି ପାଇଁ ଆଉ ସରକାରୀ କର୍ମଚାରୀଙ୍କୁ ବାରଦୁଆର ହେବାକୁ ପଡ଼ିବ ନାହିଁ ଦକ୍ଷ ଅଫିସରଙ୍କୁ ଠିକ୍ ସମୟରେ ପଦୋନ୍ନତି ମିଳିବ ଏହା ପୂର୍ବରୁ ଚଳିତ ନୂଆବର୍ଷରେ ଗୋଟିଏ ସପ୍ତାହରେ ଏକତିରିଶଶହ ଛଅଷଠି ଜଣ ସରକାରୀ ଅଫିସରଙ୍କୁ ପଦୋନ୍ନତି ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ରେକର୍ଡ଼ ସୃଷ୍ଟି କରିଛନ୍ତି ନିର୍ବାଚନ ପ୍ରସାର ସାମଗ୍ରୀରେ ଲାଗିବନି ପ୍ଲାଷ୍ଟିକ୍ ପ୍ଲାଷ୍ଟିକ୍ର ବ୍ୟବହାର ଉପରେ ଏବେ ସବୁ କ୍ଷେତ୍ରରେ ନିଷେଧାଦେଶ ଜାରି କରାଯାଉଥିଲାବେଳେ ଏଣିକି ନିର୍ବାଚନ କାଳରେ ମଧ୍ୟ ପ୍ଲାଷ୍ଟିକର ବ୍ୟବହାର କରାଯାଇପାରିବ ନାହିଁ ନିର୍ବାଚନ ପ୍ରଚାର କାଳରେ କୌଣସି ଦଳ ବା ପ୍ରାର୍ଥୀ ପ୍ଲାଷ୍ଟିକ୍ରୁ ପ୍ରସ୍ତୁତ କୌଣସି ପ୍ରକାର ସାମଗ୍ରୀ ବ୍ୟବହାର କରିପାରିବେ ନାହିଁ ବୋଲି ଆଜି ଦେଶର ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟ ସ୍ପଷ୍ଟ କରିଦେବା ସହ ଅବିଳମ୍ବେ ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ବାଚନ କମିଶନ ଓ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ରାଜଧାନୀ ଦିଲ୍ଲୀରୁ ଗିରଫ ହେଲେ ତିନି କୁଖ୍ୟାତ ଆଇଏସ୍ ଆତଙ୍କବାଦୀ ସୁରକ୍ଷା ଦୃଷ୍ଟିରୁ ଅତ୍ୟନ୍ତ ସମ୍ବେଦନଶୀଳ ରାଜଧାନୀ ଦିଲ୍ଲୀରୁ ସ୍ୱତନ୍ତ୍ର ସେଲ୍ ପୁଲିସ୍ ଆଜି ଅପରାହ୍ନରେ ତିନି ଜଣ କୁଖ୍ୟାତ ଆଇଏସ୍ ଆତଙ୍କବାଦୀଙ୍କୁ ଗିରଫ ଘଟଣା ସମଗ୍ର ଦିଲ୍ଲୀରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲାବେଳେ ଏହି ଘଟଣାକୁ କେନ୍ଦ୍ର କରି ଦିଲ୍ଲୀ ପୁଲିସ୍ ଆଖିରୁ ନିଦ ହଜିଯାଇଛି ଏଥିସହ ଏହି ଆତଙ୍କବାଦୀକୁ ଗିରଫ ପରେ ଦିଲ୍ଲୀର ସମସ୍ତ ସମ୍ବେଦନଶୀଳ ସ୍ପର୍ଶତାର ଅଞ୍ଚଳରେ ହାଇ ଆଲର୍ଟ ଜାରି କରିବା ଦେବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି ଦେଶରେ ବଢ଼ି ଚାଲିଛି ହତ୍ୟା ଅପହରଣ ଓ ଦୁଷ୍କର୍ମ ଦେଶରେ ଅପରାଧର ମାତା ଏତେ ଆତଙ୍କଜନକ ଭାବେ ବୃଦ୍ଧି ପାଉଥିବା ଜାଣିବାକୁ ମିଳିଛି ଜାତୀୟ ଅପରାଧ ରେକର୍ଡ଼ ବ୍ୟୁରୋ ପକ୍ଷରୁ ସଦ୍ୟ ପ୍ରକାଶିତ ଏକ ରିପୋର୍ଟରୁ ଜାଣିବା ପାଇଁ ମିଳିଛି ଯେ ଦୁଇ ହଜାର ସତର ତୁଳନାରେ ଦୁଇ ହଜାର ଅଠରରେ ଦେଶରେ ଘଟୁଥିବା ଅପରାଧରେ ମାତ୍ରା ଏକ ଦଶମିକ ଆଠ ପ୍ରତିଶତ ବୃଦ୍ଧି ପାଇଛି ଦୁଇହଜାର ଅଠରରେ ବିଭିନ୍ନ ଦେଶରେ ସ୍ଥାନରେ ଦୈନିକ ହାରାରେ ଅଶୀଟି ହତ୍ୟା ଦୁଇଶହ ଅଣାନବେଟି ଅପହରଣ ଓ ଏକାନବେଟି ଦୁଷ୍କର୍ମ ଘଟଣା ଘଟିଥିବା ଏନ୍ସିଆର୍ ବି ନିଜ ରିପୋର୍ଟରେ ଉଲ୍ଲେଖ କରିଛି ଶିଶୁର ଯକୃତରେ ଲାଗିଲା ଗାଈର ଶିରା ମଣିଷ ଶରୀରରେ ଲାଗିଲା ପଶୁର ଶିରା କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥା ଏକଦମ୍ ସତ ହରିୟାନାର ଗୁରୁଗ୍ରାମରେ ଏକ ଡାକ୍ତରଖାନାରେ ଏଭଳି ଏକ ଅସ୍ତ୍ରୋପଚାର କରାଯାଇଛି ଗୁରୁଗ୍ରାମରେ ଦୁନିଆରେ ପ୍ରଥମ ଲିଭର୍ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି ଯେଉଁଥିରେ ଗାଈର ଶିରାକୁ ବ୍ୟବହାର କରାଯାଇଛି ମିଳିଥିବା ସୂଚନା ମୁତାବକ ସାଉଦି ଆରବର ଏକ ବର୍ଷକର ଶିଶୁ କ୍ଷେତ୍ରରେ ଏହି ଅସ୍ତ୍ରୋପଚାର କରାଯାଇଛି ଚଉଦ ଘଣ୍ଟାର ଲମ୍ବା ଅପରେସନ୍ ପରେ ଏବେ ଶିଶୁ ସମ୍ପୂର୍ଣ୍ଣ ସୁସ୍ଥ ରହିଛି ଭୀଷଣ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଇରାନ ଇରାନ୍ ଏବଂ ଆମେରିକା ମଧ୍ୟରେ ଲାଗି ରହିଥିବା ଶତ୍ରୁତା ଏବେ ଚରମ ସ୍ଥିତିରେ ପହଞ୍ଚିଛି ଦୁଇ ଦେଶ ପରସ୍ପର ଉପରେ ଆକ୍ରମଣ କରିବେ କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି ଏହାକୁ ନେଇ ମଧ୍ୟ ପ୍ରାଚ୍ୟରେ ଅସ୍ଥିରତା ବୃଦ୍ଧି ପାଇଛି ଏବଂ ଏହାର ପ୍ରଭାବ ସମଗ୍ର ବିଶ୍ୱରେ ଦେଖିବାକୁ ମିଳିଲାଣି ଆଜି ଇରାନ୍ ଇରାକ୍ ସ୍ଥିତ ଆମେରିକାର ସାମଗ୍ରିକ ପ୍ରତିଷ୍ଠାନ ଉପରେ ପ୍ରାୟ ପନ୍ଦରଟି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ କରିବା ପରେ ଯୁଦ୍ଧ ଉତ୍ତେଜନା ବଢ଼ିବାରେ ଲାଗିଛି ଆମେରିକା ଭଳି ମହାଶକ୍ତିଶାଳୀ ରାଷ୍ଟ୍ର ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଇରାନ୍ର ରିଭଲ୍ୟୁସନାରୀ ଗାର୍ଡ଼ ବିଶାଳ ଯୋଜନା ପ୍ରସ୍ତୁତ କରିଛି আজের খবরক এইটারে রখুচি নমস্কার